ପରେ ପରେ ଯିବା ମୁଁ ଯିବାକୁ ଚାହୁଁଛି ଯେ କି ଜଗତସିଂହପୁର ଏରସମା ଅଞ୍ଚଳକୁ ଯେ କି ଏରସମା ଅଞ୍ଚଳର ମୋର ସହଯୋଗୀ ଅଛନ୍ତି ଯେ କି ଜନ୍ ରାଉତ ସେଠିକାର ଚିତ୍ର କେମିତି ରହିଛି କାହିଁକି ନା ଭସାଣୀ ଉତ୍ସବ ରହିଛି କିଭଳି ଭାବେ ମେଲାଣି ଦିଆଯାଉଛି ପ୍ରଭୁଙ୍କୁ କିଭଳି ଭାବେ ମେଲାଣି ଦିଆଯାଉଛି ସେ ପ୍ରଭୁ ବିଶ୍ୱ କିଭଳି ଭାବେ ମେଲାଣି ଦିଆଯାଉଛି ଏ ନେଇ ସିଧାସଳଖ ଆମେ ଯିବା ଜନ୍ ସେଠିକାର ସ୍ଥିତି କେମିତି ରହିଛି ଦର୍ଶକଙ୍କୁ ଦେଖାନ୍ତୁ। ପବିତ୍ର କାର୍ତ୍ତିକ ମାସ ନିକଟ ଅତୀତରେ ଶେଷ ହୋଇଛି ଯେ କି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ 8 ଦିନ ଧରି ବେଶ ଧୁମଧାମରେ ପାଳନ କରାଯାଉଥିଲା କାର୍ତ୍ତିକେଶ୍ୱରୀ ପୂଜା ସରୋବରରେ ଯେ କି ଦୀର୍ଘ 42 ବର୍ଷ ଧରି ଏ ସ୍ଥାନରେ କାର୍ତ୍ତିକେଶ୍ୱରୀ ପୂଜା ପାଳନ କରାଯାଉଛି। କହିବାକୁ ଗଲେ ଏଠାରେ ଦୀର୍ଘ 8 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ଅପେରା ଠାରୁ ଆରମ୍ଭ କରି ଭଜନ ସନ୍ଧ୍ୟା ଏଭଳି ଭାବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବେଶ ଲୋକଙ୍କର ଭିଡ଼ ମଧ୍ୟ ଏଠାରେ ଜମିଥିଲା। ଅପରପକ୍ଷରେ ଯଦି କହିବା ଏଠାରେ ଆଜି ପ୍ରଭୁଙ୍କୁ ବିଦାୟ ଦିଆଯାଉଛି। ଭସାଣୀ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ସାଧାରଣ ଲୋକମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ଉଦ୍ଦୀପନା ଥିଲା ଆଜି ଟିକେ ମଉଳନ ପଡୁଛି କାହିଁକି ନା ସେ ବାବା କାର୍ତ୍ତିକେଶ୍ୱରଙ୍କୁ ବିଦାୟ ଦେଉଛନ୍ତି। ବର୍ତ୍ତମାନ ଆମ ପାଖରେ ସେ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ଯାହା ପ୍ରତିକ୍ରିୟା ରଖିବା କଣ କହିବେ ଆମର ଆଜି ଯୋଉ କାର୍ତ୍ତିକେଶ୍ୱରୀ ପୂଜା ଥିଲା ଯୋଉ ବିଦାୟ ଦିଆଯାଉଛି ଭସାଣୀ ଉତ୍ସବ କଣ କହିବେ କାର୍ତ୍ତିକେଶ୍ୱରୀ ପୂଜା କେତେ ଦିନ ହେଲା ପାଳନ କରାଯାଉଛି? ହଉଛି 42 ବର୍ଷର ପୂଜା କାର୍ଯ୍ୟକ୍ରମ ଆଜି ହଉଛି ତାର 42 କାର୍ଯ୍ୟକ୍ରମର ଭସାଣୀ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଡେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ବଜେଟ ଚାଲିଛି। ବର୍ତ୍ତମାନ ପ୍ରତିକ୍ରିୟା ରଖିବା କଣ କହିବେ? ଏଇ 42 ବର୍ଷର ଏଠି ପୂଜା ଚାଲିଛି କାର୍ତ୍ତିକେଶ୍ୱରୀ ପୂଜା ଲୋକ ବହୁତ ଆଡମ୍ବରରେ ଏଠି ପାଳନ କରୁଛନ୍ତି ଖୁସ ଖୁସିରେ। ଘରେ ଆମର ଇଏ କହିବାକୁ ଗଲେ ଗୋଟେ ବଡ ପର୍ବ ଅସୁସ୍ଥ ଅବସର ନାହିଁ। ଏଠି ଆମର ଆଜି ଭସାଣୀ ଯାଇକି 8 ଦିନରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଲା ଯାତ୍ରା ଠାରୁ ଆମର ପାଲା ଯାଏ ଭଲ ଲୋକଙ୍କୁ ଭିଡ଼ ବି ଏଠି ଜମିଥିଲା। ଏମିତି ଆମର 42 ବର୍ଷ ହେଇଗଲା ଭଲ ଶାନ୍ତି ଶୃଙ୍ଖଳା ରହୁଛି। ଆଉ ଆଜି ଭୋଜିର ଆୟୋଜନ ଅଛି ପ୍ରଶାସନ ବି ସବୁ ସଦାବେଳେ କଲେ ସବୁ କମିଟି ପିଲା ଏଥିରେ ତତ୍ପରତା କି ଶାନ୍ତିରେ ସବୁ ଜିନିଷ ହଉଛି। ଆଜି ଭସାଣୀ ବହୁତ କଷ୍ଟ ଲାଗୁଛି ଆମେ ଆଜି ବାବାଙ୍କୁ ଭସାଣୀ ଦଉଛୁ କଣ କରିବା? କଣ କହିବେ ଅନେକ ସଂଖ୍ୟାରେ ସାଧାରଣ ଲୋକମାନେ ଦର୍ଶକ ବନ୍ଧୁ ଯେଉଁମାନେ ଆସିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଆୟୋଜନ କରାଯାଉଥିଲା ଆଜି କାଲି ଠାରୁ ଆଉ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଦେଖିବାକୁ ମିଳିବନି ଖାଁ ଖାଁ ଲାଗିବ ଅଞ୍ଚଳ। ଠିକ କଥା ଯାହା ବି ହେଲେ ଆମର ଯୋଉ 8 ଦିନ ହେଲା ଆମେ ଯୋଉ ହସ ଖୁସିରେ ବହୁ ଆଡମ୍ବରରେ ପାଳନ ହଉଥିଲା ଯାହା ବି ଆଉ ଗୋଟାଏ ବର୍ଷ ପରେ ଏ ପୂଜା ଆସିବ। ଗୋଟାଏ ବର୍ଷକୁ ଆମେ ଅପେକ୍ଷା କରିବୁ। ଏବେ ତ ସେଇ ଖାଁ ଖାଁ ଲାଗିବ। ଏଇଠି ଯୋଉ ଗହଳି ଲାଗୁଥିଲା ଯୋଉ ମୀନା ବଜାର ଛୋଟ ଛୋଟ ଦୋକାନୀ ଆସିଥିଲେ ମାନେ ବହୁତ ସଜାଳ ଅସ୍ତୁରେ ବହୁତ ଭଲ ଲାଗୁଥିଲା। ବହୁତ ମାନେ କଣ କହିଲେ ଗୋଟେ ବଡ ପର୍ବ ଆମ ଗାଁରେ ଏ ଅଞ୍ଚଳ ବହୁତ ଭଲ ମାନେ ଆମକୁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ଏଇଟା 8 ଦିନ ସରିଗଲା କାଲି ଠାରୁ ତ ଭଲ ଲାଗିବନି ଯାହା ବି ଖାଁ ଖାଁ ଲାଗିବ ଯାଏ। ନିଶ୍ଚିତ ଭାବରେ ଆଉ ଜଣଙ୍କୁ ପ୍ରତିକ୍ରିୟା ରଖିବା କଣ କହିବେ? 42 ବର୍ଷ ଧରି ଯୋଉ କାର୍ତ୍ତିକେଶ୍ୱରୀ ପୂଜା ସରୋବର ଆୟୋଜନ କରାଯାଉଛି ଏବଂ ଆଜି ତାର ଭସାଣୀ ଉତ୍ସବ ଯାହା ହଉ ଆମ ଗାଁର ପ୍ରତି ବର୍ଷରେ ଏଇ ଗୋଟେ ଦିନ ଆସେ ସମସ୍ତେ ଖୁସିରେ ମୁହୂର୍ତ୍ତ ହେଇକି ସମୟ ବିତାନ୍ତି। ସେ ସମୟ ଖୁସିର ସମୟ ଆଜି ଶେଷ ହବାକୁ ଯାଉଛି। ମୁଁ ଅଟକିବାକୁ ଚାହୁଁଛି ଜନ୍ ଆପଣଙ୍କୁ ଅଟକିବାକୁ ଚାହୁଁଛି କାହିଁକି ନା ପୁନର୍ବାର ଫେରିଯିବାକୁ ଚାହୁଁଛି ମୁଁ ସେଇ କଲୋନୀ ପରିସରକୁ